ପ୍ରଧାନମନ୍ତ୍ରୀଙ୍କ ପଗଡ଼ି। ପୋଷାକକୁ ନେଇ ଲୋକଙ୍କ ସମାଲୋଚନାର ଶିକାର ହେଲେ ମୋଦି। 11 ବର୍ଷରେ 11 ପ୍ରକାରର ପଗଡ଼ି ପିନ୍ଧିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ମୋଦିଜୀଙ୍କ ପଗଡ଼ି। ବର୍ଷକୁ ବର୍ଷ ବଦଳୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଗଡ଼ିର ରଙ୍ଗ। 11 ବର୍ଷ ଭିତରେ ମୋଦିଜୀଙ୍କ ମୁଣ୍ଡରେ 11 ପ୍ରକାରର ପଗଡ଼ି ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। 2014ରୁ 2025 ସବୁବେଳେ ବଦଳିଛି ମୋଦିଜୀଙ୍କ ସ୍ୱାଧୀନତା ଦିବସର ପଗଡ଼ି। ପ୍ରତିବର୍ଷ ସେ ସୁନ୍ଦର ସୁନ୍ଦର ପଗଡ଼ି ସହିତ ନଜର ଆସିଛନ୍ତି। ସେହିଭଳି ଏଥର ମଧ୍ୟ ପିଏମ୍ ମୋଦିଙ୍କ ଲୁକ୍ ରହିଥିଲା ଅନନ୍ୟ। ସଭିଙ୍କ ନଜର ରହିଥିଲା ପିଏମ୍ଙ୍କ ପଗଡ଼ି ବାନ୍ଧିବା ଶୈଳୀ ଉପରେ, ଯାହା ଥିଲା ଅତ୍ୟନ୍ତ ଚମତ୍କାର। ଏଥର ଅଗଷ୍ଟ 15 ସ୍ୱାଧୀନତା ଦିବସରେ ମୋଦିଙ୍କୁ କେଶରୀ ରଙ୍ଗର ପଗଡ଼ି ବାନ୍ଧିଥିବାର ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଗତ ଶୁକ୍ରବାର ଦେଶ ପାଳିଛି 79ତମ ସ୍ୱାଧୀନତା ଦିବସ। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ପିଏମ୍ ମୋଦି ତାଙ୍କ ପୋଷାକକୁ ନେଇ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ଏଥର ସେ ତାଙ୍କ ପଗଡ଼ିକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ବିଶେଷ କରି ତାଙ୍କ ପଗଡ଼ିର ରଙ୍ଗ ଓ ବାନ୍ଧିବା ଶୈଳୀ ସବୁଠାରୁ ଆକର୍ଷଣୀୟ ରହିଥିଲା। 2014ରୁ 2025 ପର୍ଯ୍ୟନ୍ତ ପିଏମ୍ ମୋଦିଙ୍କ ଲୁକ୍ ବଦଳୁଥିବା ପରିଲକ୍ଷିତ ହୋଇଛି। 11 ବର୍ଷ ମଧ୍ୟରୁ ଚଳିତ ବର୍ଷର ଲୁକ୍ ଅନନ୍ୟ ରହିଛି। କେଶରୀ ରଙ୍ଗର ପଗଡ଼ି ସହିତ ଧଳା କୁର୍ତ୍ତା ସାଙ୍ଗକୁ ନାରଙ୍ଗୀ ରଙ୍ଗର ନେହେରୁ ଜ୍ୟାକେଟ୍ ଏବଂ ଉତ୍ତରୀୟ, ଯାହା ତାଙ୍କ ଲୁକ୍କୁ ଆହୁରି ଦ୍ୱିଗୁଣିତ କରିଥିଲା। ସଭିଙ୍କ ନଜର ରହିଥିଲା ମୋଦିଙ୍କ ଉପରେ। ଯେତେବେଳେ 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ସ୍ୱାଧୀନତା ଦିବସରେ ଧଳା ଖଦିର ହାଫ୍ ସ୍ଲିଭ୍ କୁର୍ତ୍ତା ଓ ଚୁଡ଼ିଦାର ପାଇଜାମା ପିନ୍ଧିଥିଲେ। ଏହା ସହିତ ସେ ଭଗବା ରଙ୍ଗର ଯୋଧପୁରୀ ବନ୍ଦେଜ ପଗଡ଼ି ପିନ୍ଧିଥିଲେ। 2015ରେ କ୍ରିମ୍ ରଙ୍ଗର କୁର୍ତ୍ତା, ଧଳା ଚୁଡ଼ିଦାର ପାଇଜାମା ଓ ଖଦି ଜ୍ୟାକେଟ୍ ପିନ୍ଧିଥିଲେ। ତା ସାଙ୍ଗକୁ ଲାଲ ଓ ସବୁଜ ରଙ୍ଗର ପଟି ସହିତ ନାରଙ୍ଗୀ ରଙ୍ଗର ବାନ୍ଧବୀ ପଗଡ଼ି ପିନ୍ଧିଥିଲେ। 2016ରେ ପ୍ରଧାନମନ୍ତ୍ରୀ ହଳଦିଆ ରାଜସ୍ଥାନୀ ପଗଡ଼ି ପିନ୍ଧିଥିଲେ। ସେହିଭଳି 2017ରେ ହଳଦିଆ ପଗଡ଼ି, ଯାହା ପଛ ପାର୍ଶ୍ୱରେ ଏକ ଲମ୍ବା କପଡ଼ା ରହିଥିଲା। 2018ରେ ଏକ ଗାଢ଼ ଗେରୁଆ ରଙ୍ଗ ଏବଂ ଲାଲ ପଗଡ଼ି ପିନ୍ଧିଥିଲେ। 2019ରେ ହଳଦିଆ, ଲାଲ ଏବଂ ସବୁଜ ଲହରିଆ ପାଟର୍ନ ପଗଡ଼ି। 2020ରେ ଗେରୁଆ ଏବଂ କ୍ରିମ୍ ରଙ୍ଗର ପଗଡ଼ି। 2021ରେ ଗେରୁଆ ପଗଡ଼ି। 22ରେ ତିରଙ୍ଗା ଆକୃତିର ଏକ ଧଳା ପଗଡ଼ି। 2023ରେ ଅନେକ ରଙ୍ଗର ଷ୍ଟ୍ରାଇପ୍ ସହିତ ଏକ ହଳଦିଆ ଏବଂ ଲାଲ ରଙ୍ଗର ପଗଡ଼ି। 2024ରେ ପ୍ରଧାନମନ୍ତ୍ରୀ ମୋଦି ଧଳା କୁର୍ତ୍ତା, ପାଇଜାମା ଏବଂ ନୀଳ ରଙ୍ଗର ଜ୍ୟାକେଟ୍ ସହିତ ଗେରୁଆ, ସବୁଜ ଏବଂ ହଳଦିଆ ପଗଡ଼ି ପିନ୍ଧିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଦେଶର ପ୍ରଧାନମନ୍ତ୍ରୀ ନିଜ ଲୁକ୍ରେ କିଛି ପରିବର୍ତ୍ତନ ଆଣିଥିଲେ, ଯାହା 11 ବର୍ଷ ଭିତରେ ରହିଥିଲା ସବୁଠୁ ଭିନ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଅସ୍ମିତା ନ୍ୟୁଜ୍।